ଶିଳ୍ପା ସ୍ୱାଇଁ। ମୁଁ 4ଟାରୁ ଆସିଲିଣି। କଣ କହିବେ କପିଳାସ? ଆମେ ତ ବାବା ଚନ୍ଦ୍ରଶେଖର, ଆମେ ତ କୈଳାସ ଦେଖିନୁ, କିନ୍ତୁ ସେକେଣ୍ଡ କୈଳାସ ଦେଖୁଛୁ ବାବା ଚନ୍ଦ୍ରଶେଖରକୁ। ଏଇଠି ଆମେ ଆଜି ମାନେ ମାନି ଆସୁ ଛୁଆବେଳୁ ବାବାଙ୍କୁ। ମୁଁ ଯେହେତୁ ଢେଙ୍କାନାଳ ମାଟିର ଝିଅ, ସେଥିପାଇଁ ମୁଁ ଏଇଠି ଛୁଆବେଳୁ ମାନି ଆସିଛି କି ବାବା ଚନ୍ଦ୍ରଶେଖର। ସବୁବେଳେ କପିଳାସ ଜାଳିବାକୁ ଆସେ ମୁଁ ଦୀପ। ମୁଁ ପ୍ରାୟ 8-9 ବର୍ଷ ହେଲାଣି ଜାଳିବାକୁ ଆସୁଛି। ବହୁତ ବିଶ୍ୱାସ ଅଛି ବାବାଙ୍କ ଉପରେ। ଯେତେବେଳେ ବି ମୁଁ ମନ କରେ କି ବାବା, ମୁଁ ତୁମକୁ ଥରେ ଦେଖା କରିବି, ବାବା କୋଉଠି ନା କୋଉ ରୂପରେ ମୋତେ ଆସିକି ଦେଖା ଦେଇଦିଅନ୍ତି କି ଆସ। ମୁଁ କେମିତି ବି ପଳେଇ ଆସେ, କିନ୍ତୁ ଆସେ ଘରେ। ହଁ, ଏଇ ବର୍ଷ ବହୁତ ବ୍ୟବସ୍ଥା ଭଲ ହେଇଛି। ଗୋଟେ ଭଲ ଲାଇନ୍ ହେଇଛି, ଭଲ ବ୍ୟବସ୍ଥା ବି ଅଛି। ଏ ବର୍ଷ ଭଲ ବ୍ୟବସ୍ଥା ଅଛି। ନା, ନେଉଳପୁଇ ଜୋରନ୍ଦା। ଏଇ ବର୍ଷ 3 ବର୍ଷ ହେଲା। ବାବାଙ୍କର ତ ବହୁତ ମହାତ୍ମା ଅଛି। ମୋର ଝିଅଟିଏ ଦେଇଛନ୍ତି, ସେ ବି ଆଜି ଓଷା କରିବାକୁ ଆସିଛି। ଆମେ ପ୍ରତିବର୍ଷ ଆସୁ। ବାବାଙ୍କର ଆମ ଉପରେ ବହୁତ ସାରା କୃପା ଅଛି। ପ୍ରତିବର୍ଷ ଆମେ ପାଳିବାକୁ ଆସୁ। ନମସ୍କାର, ମୁଁ କଟକରୁ ଆସିଛି। ମୋ ଘର କଟକ ଜୋବ୍ରା। ମୁଁ ଶିବରାତ୍ରି ପ୍ରାୟ 14-15 ବର୍ଷ ହେଲାଣି ଜାଗର ଜାଳିବା ପାଇଁ ଆସେ ଏଠିକି, କପିଳାସ ଆସେ। ଆଉ ଅନ୍ୟ ଟାଇମ୍ରେ ତ ଯେତେବେଳେ ସୁଯୋଗ, ବାବାଙ୍କର ଡୋରି ଲାଗେ, ମୁଁ ଆସେ। କିନ୍ତୁ ମୁଁ ଜାଗରଟା ଯେମିତି ହେଲେ ବି ଦେଖିବାକୁ, ମାନେ ବଡ଼ ଦୀପ, ମହାଦୀପ ଦେଖିବା ପାଇଁ ଆସେ ଆଉ ଏଠି ସକାଳ ତକ ବସେ। କପିଳାସ କେତେ ବର୍ଷ ହେଲା ଆସିଲେ? କପିଳାସ ଭାଇ, ମୁଁ ଛୁଆ ବେଳୁ ଆସୁଛି। ଯେହେତୁ ଘର କଟକ, ମୁଁ ଯେତିକି ବର୍ଷ ଗାଡ଼ି ଚଲା ଶିଖିଲିଣି ଯେବେଠୁ, ମୁଁ ଆସିକି ନିଜ ଟାଇମ୍ ଅନୁସାରେ ଯେତେବେଳେ ବାବା ଡାକନ୍ତି, ମୁଁ ଆସିକି ଦେଖା କରିକି ଯାଏ ବାବା। ବାବା ଉପରେ କେତେ ଭକ୍ତି ଅଛି? ନାଇଁ ଭାଇ, ବହୁତ ଭକ୍ତି ଅଛି ମୋର। ମାନେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ଅଛି। ବାବା ମତେ, ମୁଁ ମୋ ଜୀବନରେ ମୁଁ ଯାହା ପାଇଛି, ବାବାଙ୍କ ଯୋଗୁଁ ପାଇଛି। ଆଉ ବାବାଙ୍କ ଉପରେ ମୋର ବହୁତ ଭରସା ଆଉ ବହୁତ ଇଏ। ମୁଁ ଯେପର୍ଯ୍ୟନ୍ତ ଆସିପାରୁଥିବି, ଆସୁଥିବି ଆଉ।